ମୁଁ ଭିଡ଼ିଓ କରିକି ନା ଏତିକି ଜାଣିପାରିନି ଆଜି। ତୁମ ନିଜ ଲୋକ ଥାଉ ନା, ନିଜ ଲୋକ ସାଙ୍ଗସାଥି ତାଙ୍କ ବାହାର ଲୋକ ବେଶୀ ସପୋର୍ଟ କରିବେ। ତୁମ ସାଙ୍ଗସାଥି ନିଜ ଲୋକ ନା 10 ଥର ଭାବିବେ ଗୋଟେ ଲାଇକ୍ ଦେବା ପାଇଁ। ଆମ ଗୋଟେ ଲାଇକ୍ରେ ସେ ବହୁତ ବଡ଼ ୟୁଜର୍ ହେଇଯିବ, ଯେ ପପୁଲାର ହେଇଯିବ, ବୁଝିଲେ। ଏଇପାଇଁ ସେ କମେଣ୍ଟ ଲାଇକ୍ ଦେବା 10 ଥର ଭାବନ୍ତି ହେଲା। ଆଉ ତୁମ ମଜାକ ବି ଉଡ଼ାନ୍ତି। କ'ଣ ମଜାକ ଉଡ଼ାନ୍ତି? ଆରେ ତୁ ଏମିତି ଭିଡ଼ିଓ ତୁ କେମିତି କରିବୁ, କେବେ ଉପରୁ ଉଠିପାରିବୁ ନା। ଏଇଟା ତୁମ ମନ ଭାଙ୍ଗି ଦିଅନ୍ତି। ତାଙ୍କ କଥା ଶୁଣିଲେ କିଛି ଆଗକୁ ତୁମେ ବଢ଼ିପାରିବ ନା, ବୁଝିଲ। ତାଙ୍କ କଥା ଶୁଣିବ ନା, ସେ ତୁମକୁ ଖାଇବାକୁ ଦେଉଛନ୍ତି ପିଇବା ଦେଉଛନ୍ତି, ଲାଜ କାହିଁ କରିବ? ଯାହା ପରେ ଭିଡ଼ିଓ ବନାଅ ହେଲା। ତାଙ୍କ କଥା ଶୁଣିଲେ କିଛି କରିପାରିବ ନା। ଏଇପାଇଁ କହୁଛି, ଏବେ ଶୀତ ଦିନ ତୁମେ ଯଦି ରାସ୍ତା ଆଗକୁ ନ ଯିବ, କୁହୁରାକୁ କ୍ରସ୍ କରିକି ତୁମ ରାସ୍ତା ଦେଖାଯିବ। ଏଇଭଳିଆ ତୁମେ ଭିଡ଼ିଓକୁ ଆସ୍ତେ ଛାଡ଼ିନେ ଭିଡ଼ିଓ ଭିଉ ଯିବ। ତାଙ୍କ କଥା ମନ ଭାଙ୍ଗିଦେବ। ସିଏ ତୁମ ପଛରେ ତ କୁକୁର ତ ଭୋକିବେ, ବୁଝିପାରିଲ। କୁକୁର ତ ପଛରେ ଭୋକୁର, ତୁମର କ'ଣ ସାମ୍ନାରେ କୁହନ୍ତୁ। ଏଇପାଇଁ କହୁଛି, ତାଙ୍କ କଥା ଶୁଣି କିଛି ତୁମେ କରିପାରିବ ନା, ବୁଝିଲ। ତ ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ତୁମେ ଫେସବୁକ୍ରେ ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ ଛାଡ଼ୁଛ, ଯେଉଁ 10ଟା 20ଟା ଯେଉଁ ଲାଇକ୍ ଆସୁଛି ନା, କହୁଥିଲେ 10ଟା 20ଟା ଯେତେଟା ଆସୁ, ଏ 20 ଲାଇକ୍ ଯାଇକି ତ ଦେଖିବ ତ ତୁମେ କିଏ ଲାଇକ୍ କରୁଛନ୍ତି। ତୁମ ସାଙ୍ଗସାଥି ନିଜ ଦେଖିବ ଲାଇକ୍ କରିନଥିବେ। ବେଶୀ ଦେଖିବ, ବେଶୀ ଆସୁଥିବ ଲୋକ ନା, ବାହାର ଲୋକ ଲାଇକ୍ କରିଥିବେ, ବୁଝିଲେ। ଏଇପାଇଁ କହୁଛି ନା, ବାହାର ଲୋକକୁ ତୁମେ ସପୋର୍ଟ କର ନା, ସେ ନିଶ୍ଚୟ ସପୋର୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ ଫଲୋ କରିବେ, ଲାଇକ୍ କରିବେ। ଏ ବାହାର ଲୋକକୁ ସପୋର୍ଟ, ବୁଝିଲ। ଏଟା ଗଲା ଏବେକା ଯୁଗରେ, ବୁଝିଲ। ମଜାକ ଉଡ଼ାନ୍ତୁ ତ କ'ଣ ହେଲା, ମଜାକ କିଛି ହେବ ନା। ତୁମେ ଦିନେ ଯେଉଁ ଛୋଟ ୟୁଜର୍ ହେଇଥିଲେ ତାଙ୍କର ଯାଉଥିଲେ ନା 10 ଭିଉ 20 ଭିଉ, ସେଗୁଡ଼ା କରି ଏବେ କେତେ ଯାଉଛନ୍ତି? 1 ମିଲିୟନ୍ ଭିଉ, 2 ମିଲିୟନ୍ ଫଲୋ, ଏଇଭଳିଆ। ଏଇପାଇଁ କହୁଛି, ତାଙ୍କ ଶୁଣି ଭଲ କିଛି ନୁହଁ। ସେପଟୁ ବନେଇବ ନା ଏପଟୁ, ନିଜେ ମୋବାଇଲ କ୍ୟାମେରା ବନାଅ, ଭିଡ଼ିଓ ବନେଇ ଚାଲ। ତୁମେ ମୋତେ ସପୋର୍ଟ କର, ମୁଁ ତୁମକୁ ସପୋର୍ଟ କରିବି, ବାସ୍ ସଇଲା। ଚିନ୍ତା କ'ଣ ହେଲା। ଜୟ ଜଗନ୍ନାଥ ରହୁଛି।